ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ସହରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହରର ପ୍ରତ୍ୟେକ ୱାର୍ଡର ସମସ୍ତ ପରିବାର ବିଶେଷ କରି ମହିଳାମାନଙ୍କୁ ନେଇ ସଚେତନତା କରାଯାଉଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ପୌର ପରିଷଦ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇ ଉପସ୍ଥିତ ୱାର୍ଡର ଜନସାଧାରଣଙ୍କୁ ସଚେତନ କରିଥିଲେ। ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2016କୁ କାର୍ଯ୍ୟକାରୀ କରିବା ସହରକୁ ସ୍ୱଚ୍ଛ ରଖିବାକୁ କୁହାଯାଇଛି। ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ନିଆଯାଉଥିବା ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। 1:14 TV ରିପୋର୍ଟିଂ, ପାରଳାଖେମୁଣ୍ଡି।